ନମସ୍କାର, ମୋ ନାଁ ଆୟେଶା ପ୍ରିୟଦର୍ଶନୀ। ମୁଁ ପ୍ରଥମ ଶ୍ରେଣୀରେ ପଢ଼େ। ଆଜିର ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳାରେ ମୋର ବିଷୟ ସୌର ଜଗତ। ସୌର ଜଗତ 8ଟି ଗ୍ରହକୁ ନେଇ ଗଠିତ। ସେଇଥିରେ ସୂର୍ଯ୍ୟ କେନ୍ଦ୍ରରେ ଥାଆନ୍ତି, ତାଙ୍କ ଚାରିପଟେ ଗ୍ରହମାନେ ଘୁରିଥାନ୍ତି। ଗ୍ରହ ଗୁଡ଼ିକ ନାମ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ତାକୁ ଇଂଲିଶରେ କୁହାଯାଏ Mercury, Venus, Earth, Mars, Jupiter, Saturn, Uranus, Neptune କୁହାଯାଏ। ବୁଧ ସୂର୍ଯ୍ୟଙ୍କର ନିକଟତମ ଗ୍ରହ। ନେପଚୁନ୍ ସୂର୍ଯ୍ୟଙ୍କଠାରୁ ଦୂରରେ ରହିଥାଏ। ସବୁଠାରୁ ବଡ଼ ଗ୍ରହର ନାଁ ହେଲା ବୃହସ୍ପତି। ତୃତୀୟ ସ୍ଥାନରେ ପୃଥିବୀ ରହିଥାଏ, ଯୋଉଟାରେ କି ଆମେ ବାସ କରୁ। ପୃଥିବୀର ଗୋଟେ ଉପଗ୍ରହ ଅଛି, ତାର ନାମ ହେଲା ଚନ୍ଦ୍ର। ଆମେ ବୁଧ, ଶୁକ୍ର, ବୁଧ, ଶୁକ୍ର ଅନ୍ୟ ଗ୍ରହରେ କ'ଣ ପାଇଁ ରହୁନେ? କାହିଁ ପୃଥିବୀରେ ରହୁଛେ? କାହିଁକି ନା ବୁଧ, ଶୁକ୍ର ସୂର୍ଯ୍ୟଙ୍କ ନିକଟତମ ଗ୍ରହ, ସେଇଠି ବହୁତ ଗରମ ହୁଏ। ସେଥିପାଇଁ ଆମେ ସେଇ ବୁଧ, ଶୁକ୍ରକୁ ଛାଡ଼ିକି ଏଇଠି ରହୁ। ପୃଥିବୀରେ ରହୁ। ପୃଥିବୀରେ ରହୁ। ଆଉ ହେଉଛି ପୃଥିବୀ ମାନେ ଅନ୍ୟ ଗ୍ରହରେ କ'ଣ ପାଇଁ ରହୁନେ? କାଲି କାହିଁକି ପୃଥିବୀରେ ରହୁଛେ? ଆମେ ଅନ୍ୟ ପୃଥିବୀର ବାୟୁ, ଜଳ, ପାଣି, ସୂର୍ଯ୍ୟ ଆଲୋକ ସବୁ ଅଛି, ଆଉ ଏମାନଙ୍କର କିଛି ନାହିଁ। ଆମେ ଯଦି ସେଇ ଜାଗାକୁ ଯିବା, ଆମେ ଶୂନ୍ୟରେ ପ୍ରବେଶ ହେବା। ସେଥିପାଇଁ ଆମେ ସେଇଗୁଡ଼ାକୁ ଛାଡ଼ି ପୃଥିବୀରେ ରହୁ। Very good. ତାପରେ ଆମେ ମାନେ ନୀଳ ଗ୍ରହ କାହାକୁ କୁହାଯାଏ? ପୃଥିବୀ। କ'ଣ ପାଇଁ କୁହାଯାଏ? କାହିଁକି ନା ତା ତିନି ଭାଗ ଜଳ। ଜଳ ଆଉ ଗୋଟେ ଭାଗ ସ୍ଥଳ। ଆଉ ଲୋହିତ ଗ୍ରହ କାହାକୁ କୁହାଯାଏ? ମଙ୍ଗଳ। ଆଉ ବଳୟ ଗ୍ରହ କାହାକୁ କୁହାଯାଏ? ଶନି। Very good.